କୁନି ଝିଅ ସହିତ ଏସ୍ପି ସାୟର ହେଲା କ'ଣ ତ କୁନି ବେବି କି ଧରିଛ ତମେ କ'ଣ ତମର ଫିଲିଙ୍ଗସ କେମିତି ଲାଗୁଛି ତମକୁ ଛୋଟବେଳେ ମୋର ଏକ୍ସପିରିଏନ୍ସ ଛୋଟ ଛୁଆଙ୍କୁ ଧରିବା ସାଇରେ ଯେତିକି ସବୁ ହୋଇଥିଲା ମୋ ପାଖରେ ଥାନ୍ତି ସବୁବେଳେ ଧରେ ତାଙ୍କ କେୟାର ନିଏ ଛୋଟବେଳେ ଖେଳିବାକୁ ତାଙ୍କ ସହିତ ବହୁତ ମଜା ଲାଗେ ତ ଏବେ ସେ ସ୍ମୃତି ଟିକେ ମୋର ତାଜା ହେଇଯାଇଛି ଏବେ ତ ଏଠି ବାହାରେ ରହୁଛି ନା ଏକା ଛୋଟ ଛୁଆଙ୍କ ମାହୋଲ ନାହିଁ କିଛି ନାହିଁ ବହୁତ ଖୁସି ଲାଗୁଛି କୁନି କୁନି ବିଲେଇ ଆସିଛି ଆମ ଗହଣକୁ ଗୋଟେ ଛୋଟ ଛୁଆକୁ ଦେଖିଲେ ସବୁ ଦୁଃଖ କୁଆଡ଼େ ପଳାଏ ତାର ଏଇ ନିରୀହ ମୁହଁକୁ ଦେଖିଲେ ଦୁଃଖ କଷ୍ଟ ସବୁ କୁଆଡ଼େ ଚାଲିଯାଏ ଦେଖନ୍ତୁ କିଛି ଦୁଃଖ ନାହିଁ ତୋର ଶାନ୍ତିରେ ଆରାମସେ ଶୋଇଛି ମତେ ଇଚ୍ଛା ହଉଛି ଏମିତି ଛୋଟ ଛୁଆ ହେଇଯାନ୍ତି ମତେ କିଏ ଧରନ୍ତା ମୁଁ ଏମିତି ଶୁଅନ୍ତି କିଛି ଟେନସନ୍ ନାହିଁ ଲାଇଫରେ କିଛି ନାହିଁ ତାକୁ ବାଡ଼ି ହେଇକି କଣ୍ଡା ହେଇଥିଲା ସେ ଏତେ ଗଧ ଦେଖନ୍ତୁ ଏଇ ଚେହେରାକୁ ଦେଖନ୍ତୁ ଏତେ ଗଧ ଏବେ ଶୋଇଛି ନା ଆଉ ଗୋଟେ ଦି ବର୍ଷ ଅପେକ୍ଷା କର ତାପରେ ଏଇ ମୁଣ୍ଡ ଖରାପ କରିବ ଲୋକଙ୍କର ହଁ ବଡ ହେଲେ ମୁଣ୍ଡ ଖରାପ କରିଦବ ଚିଞ୍ଚତର କରିଦବ ଘର ଦ୍ୱାର ଯେତେ ଜିନିଷ ପତ୍ର ଅଛି ଭାଙ୍ଗିକି ସବୁ ନଷ୍ଟ କରିବୁ ବୁଝିଲୁ ମୋର ଶିକ୍ଷା ଦଉଛି ଶୁଣିଥା ମାମାଙ୍କୁ ହଇରାଣ କରିବୁ ବଡ ଭଉଣୀ ବଡ ଭଉଣୀ ଏଇଠି କୁନି ଭଉଣୀ ଅଛି ଆଚ୍ଛା ସେତିକିରେ ଆମେ ଆମର ଭିଡ଼ିଓକୁ ଏଠି ସମାପ୍ତ କରିବା ସେଟ୍କୁ ଆଜି ଗୋଟେ କୁନି ବେବି ଆସିଛି ସେ ଆକ୍ଟିଂ କରିବ ବାପା ନା ଛୁଆର ଜନ୍ମ ହଉ ଆସିଛି ଆମର ସେଟ୍କୁ ସେ ଆକ୍ଟିଂ କରିବ ତାରାତାରିଣୀରେ ସେ ନିଦରେ ଶୋଇଛି ପୁରା ତା ନିଦ ଭାଙ୍ଗୁନି ଜମା ଗଧୁଡ଼ି ଗଧ ଗଧ ଉଠୁନୁ ଗଧ ଉଠୁ ଗଧ ଜମା ଉଠୁନି ମତେ ତ ଛୋଟ ଛୁଆ ବହୁତ ଭଲ ଲାଗେ ମୁଁ ଧରିକି ଏମିତି ଘଣ୍ଟା ଘଣ୍ଟା ବସିଥାଏ ଆମ ସାହିରେ ମୁଁ ଯେତେବେଳେ ଛୋଟ ବି ଥିଲି ସମସ୍ତେ ଡାକିବେ ଆସ ଆମ ଝିଅକୁ ଟିକେ ଧରିବ ମୁଁ ଭଲସେ ପୁରା ମାନେ ଛୋଟ ବେଳୁ ମୋର ଅଭ୍ୟାସ ଧରିଗଲି ଆମ ସେଟ୍କୁ ଆଜି ନୂଆ ଗେଷ୍ଟ ଆସିଛନ୍ତି କୁନି ବେବି ମିଲିଅପାର ଝିଅ କେବେ ବା କୋଉଦିନ କିଛି ଜଣେଇଲନି କିଛି ନାହିଁ ମିଲିଅପାଙ୍କର ଝିଅ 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 ନା ପୁଅ ଝିଅ ତ କଣ କହିଲା ଝିଅ ମୁଁ ବହୁତ ଭଲ ପାଏ ଭଗବାନ ତ ପୁଅ ଦେଇଛନ୍ତି ବହୁତ ଆଶା କରିଥିଲି ଝିଅଟେ ହଉ ବୋଲି କିନ୍ତୁ ଆଜି ଗୋଟେ କୁନି ଝିଅଟେ ଆସିଛି କହୁଛି ତାଙ୍କ ମାମାକୁ କହୁଛି ମତେ ଦେଇଦିଅନ୍ତୁ ମୁଁ ନେଇଯିବି ତାଙ୍କ ମାମା ମନା କରୁଛନ୍ତି ସୋନୁ ସୋନୁ ଗଲେ କହିବ ଏତେ ଖୁସି ହବ ଖୁସି ହବ ନା ଇଚ୍ଛା ମାମା ମୋର ଗୋଟେ ଭଉଣୀଟେ ଆସୁ ତାକୁ ୱାନ୍ ମନ୍ଥ ହେଲା ୱାନ୍ ମନ୍ଥର ବେବି
ଶୋଇଛି ତା ମାମା ଆସିଛନ୍ତି ତାକୁ ନେଇକି ଇଏ ହେଉଛନ୍ତି ସିଏ ଆମର ରୋଲ୍ କରିବ ଆକ୍ଚୁଆଲି କଳିଯୁଗର ଭଗବାନ ଶ୍ରୀକୃଷ୍ଣ ଥିଲେ କିନ୍ତୁ ଇଏ ହେଉଛି ଠାକୁରାଣୀ କିଏ ଆଉ ଯେମିତି କୃଷ୍ଣ ଜନ୍ମ ହେଇଥିଲେ ଜଣଙ୍କ ପାଖରୁ କିନ୍ତୁ ପାଳନ କରିଥିଲେ ତାଙ୍କୁ ଆଉ ଜଣେ ଦେବକୀଙ୍କ ପାଖରୁ ଜନ୍ମ ହେଇଥିଲେ ଯଶୋଦା ତାଙ୍କୁ ପାଳନ କରିଥିଲେ ଇଏ ଠିକ୍ ସେମିତି ନାଇଁ କାନ୍ଦ ନାଇଁ।